ধরল এথরে ଦି ଜଣ ହେଲେ ଚଳିବ ନା ଏଥରେ ଜାକି ଜାକି ଶୋଇଲା ହବ ନା ଆରେ ওটা ତମେ କାଇଁ ଶୋଇଲ ଆଉ ଘୋଡି ହବାକୁ କଣ ଅଛି ଘୋଡ଼ିଆ କମଳ ଅଛି ଅଛି ହଁ କେତେ ପଇସା 300 ଟଙ୍କା ଆଇଲ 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 ମୋର ବି ଦରକାର କମଳଟା ଆଣିଲେ କି ଘୋଡି ହେଇଯା भेजिया ଆରେ ହେଇ ଯିବୁ ଆମେ ହାରି ଯାଇଥିଲା ବୋଧି ଏ ତ ବଢିଆ ଜିନିଷ ଦୁବାଇ କି ହଁ ଲଣ୍ଡନରୁ ମଗେଇଛି ବାহ ହଁ ଇଏ ଆଇ ଦେଖିଲେ ମତେ ଦେଖିପାରୁଛ ଏଇଟା ବଢିଆ କିଏ ଦେଖିବେ ନା ନା ଇଏ ସୁବିଧା ଆମକୁ ଦେଖିଲେ କମେଣ୍ଟ ଦେଖି କେମିତି ହେଇଛି କପଡ଼ା ଦେଖିଲେ मु कहीं देखबी तो ଆରେ ରୁମ୍ ସୁମ୍ ଲାଗୁଛି ନା ଏଇଟା ବଢିଆ ହେଇଛି ଆଚ୍ଛା ଇଏ ପଟି ତ ପାରିଦେଲି ମାଣ୍ଡିଟା ପକେଇ ଶୋଇ ପଡିବି ଏଇଟା ଘୋଡି ହେଇଯିବି ଖାଲିଟାରେ ଶୋଇଲେ ପିଠି କାଟିବ ତା ଉପରେ କିଛି ପକେଇବାକୁ ଅଛି ଛୋଟ କମଳ ଅଛି ଅଛି ହଁ ୱାଟର ପ୍ରୁଫ୍ ତ ପୁରା ୱାଟର ପ୍ରୁଫ୍ ପାଣି ପକେଇଲେ ବୋଧା ହବନି ଠିକ ଅଛି ସେଇଟା ନେଇଗଲେ କଣ କି ଗୋଟେ ଅସୁବିଧା ହବ ନା ନା ମୁଁ କିଛି ଠିକ କହୁଛି